ସମ୍ମାନୀୟ ଶିବପ୍ରସାଦ ରଥ ମହୋଦୟଙ୍କୁ। ଶ୍ରୀଯୁକ୍ତ ଶିବପ୍ରସାଦ ରଥ ଆଜି ଇଏ ସୁଲେଇପାଟ ଆଜି ଋଦ୍ଧିମନ୍ତ ଏବଂ ଦିଗବାରିଣୀ ସୃଷ୍ଟି କରିଛି ସେଇ ଶିବ ବାବାଙ୍କ ଯୋଗୁଁ। ତେଣୁ ସେଇ ଶିବଙ୍କ ପ୍ରସାଦରୁ ଆଜି ତାଙ୍କର ନାମକରଣ ମଧ୍ୟ ଶିବ ପ୍ରସାଦ। ଇଏ ରାମାୟଣର ଯୁଦ୍ଧ ହେଉଥାଏ ଏବଂ ରାବଣର ପୁଅ ମେଘନାଥର ଶରରେ ତୀରବିଦ୍ଧ ହୋଇ, ଶରବିଦ୍ଧ ହୋଇ ଲକ୍ଷ୍ମଣ ସଜ୍ଞାହୀନ ହେଇଗଲେ ଏବଂ ତାଙ୍କୁ କିପରି ସଜ୍ଞାଯୁକ୍ତ କରାଯାଇପାରିବ, ତାଙ୍କର ଚେତନାକୁ ଫେରାଇ ଅଣାଯାଇ ବିଶଲ୍ୟକରଣୀ ସେ ମୃତ୍ୟୁ ସଞ୍ଜୀବନୀ ଖୋଜି ଆଉ ପାଉନାହାନ୍ତି। ଆଜି ଠେଲି ଦେଇଛନ୍ତି ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଶିବପ୍ରସାଦ ରଥ ମହୋଦୟ ଆଜି ଲଙ୍କାରୁ ସୀତାକୁ ଉଦ୍ଧାର କରିବା ପାଇଁ। ତେଣୁ ଆଜି ଏ ଅଞ୍ଚଳର ଇଏ ଯେଉଁ ରମାକାନ୍ତ ମାଝୀ ମହୋଦୟ ଯେଉଁ ଭଲ ପାଆନ୍ତି ଅଶୋକ ବୃକ୍ଷକୁ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେ ଯେଭଳି ଭାବରେ ଆଜି ଅଶୋକ ବୃକ୍ଷ ବଣ୍ଟନ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଆଜି ଅଶୋକ ବୃକ୍ଷକୁ ଲଗାଯାଇଛି, ଠିକ୍ ସେଇଭଳି ଭାବରେ ଏଠି ସେଇ ବୃକ୍ଷକୁ କିଭଳି ଭାବରେ ରୋପଣ କରାଯାଇପାରିବ, ବିଭିନ୍ନ ଗଛ, ସେ ଅଁଳା ହେଉ, ହରିଡ଼ା ହେଉ, ବାହାଡ଼ା ହେଉ। ଏବଂ ମୁଁ ତ କୃତଜ୍ଞତା ଜ୍ଞାପନ କରିବି ରମାକାନ୍ତ ମାଝୀ ମହୋଦୟଙ୍କୁ, ସେ ଯେଭଳି ଭାବରେ ମିଆସାଖି ଜଙ୍ଗଲ ସୃଷ୍ଟି କରିଛନ୍ତି। ଆଜି ମଧ୍ୟ ହୃଦୟରୁ ସେ ଦାଗ ଲିଭି ନାହିଁ। କରୋନା, ସେ କରୋନା ମହାମାରୀ ଯେଭଳି ଭାବରେ ଆତଙ୍କ ଖେଳାଇ ଯାଇଥିଲା ସମଗ୍ର ବିଶ୍ୱରେ, ତେଣୁ ଆଜି ଏ ସଚେତନତା ହେବାର ସମୟ ଆସିଛି। କରୋନା ପରି ପ୍ଲାଷ୍ଟିକ ମଧ୍ୟ ଏକ ଘୋର ବିପଦ ଆମ ପରିବେଶ ପାଇଁ। ପ୍ଲାଷ୍ଟିକ ଅତ୍ୟନ୍ତ କ୍ଷତିକାରକ, ଆପଣମାନେ ସମସ୍ତେ ଜାଣନ୍ତି। ଏଇଠି ସୁଲେଇପାଟରେ ମଧ୍ୟ ବହୁ ସମୟରେ ଏଭଳି ଦୁର୍ଘଟଣା ମାନ ଘଟିଯାଇଛି। ଆମ ଗାଈ ଗୋରୁମାନେ ଯେଭଳି ଭାବରେ ଭୋଜି ସମୟରେ ପ୍ଲାଷ୍ଟିକ ଯେଉଁ ପଡ଼ିଥାଏ ତାକୁ ଖାଇ ଦେଇକରି କିଭଳି ଭାବରେ ଗୋରୁ ଗାଈ ମରିଛନ୍ତି। ଅବସରରେ ମୁଁ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରିବି ସମ୍ମାନୀୟ ବିଜୟ କୁମାର ସିଂ ମହୋଦୟଙ୍କୁ, ଆମ ନ୍ୟୁ ଗଭର୍ଣ୍ଣମେଣ୍ଟ ସୁଲେଇପାଟ ନ୍ୟୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ। ତାଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ଠିକ୍ ସେଇଭଳି ଭାବରେ ଆମ ଗହଣରେ ଏସ୍ ଏସ୍ ଡି ଗାର୍ଲସ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗଣେଶ ମହାନ୍ତ ମହୋଦୟ। ବାସ୍ତବିକ ପରମ ସୌଭାଗ୍ୟ, ଆଜି ଆମ ଏ ଶୈକ୍ଷିକ ପରିବେଶର, ସୁଲେଇପାଟ ଶୈକ୍ଷିକ ପରିବେଶର ଦୁଇ ବରେଣ୍ୟ ପ୍ରତିଭା, ଦୁଇ ବରେଣ୍ୟ ଶିକ୍ଷକ। ମୁଁ ତ କହେ ଶିକ୍ଷକମାନେ ବ୍ୟବହାର କରାଯାଉଛି। ପ୍ଲାଷ୍ଟିକ ବୋତଲ ଆଣିବେ, ପାଣି ପିଇବେ ଏବଂ ଏଣେ ତେଣେ ଫିଙ୍ଗି ଦେବେ ଯେଉଁ ପ୍ଲାଷ୍ଟିକ ବୋତଲ। ସେଥିପାଇଁ ତ ସୁଚିନ୍ତିତ ଯୋଜନା ମଧ୍ୟ ଶ୍ରୀଯୁକ୍ତ ମାଝୀ ମହୋଦୟ କରିଥିଲେ ଯେ ଯେଉଁମାନେ ଏଣ୍ଟ୍ରି କରିବେ ସେମାନେ କେତୋଟି ପ୍ଲାଷ୍ଟିକ ବୋତଲ ନେଇ ଆସୁଛନ୍ତି ଏବଂ ଫେରିଗଲା ବେଳେ ସେ ଯାଞ୍ଚ ହେବ ଯେ ତାଙ୍କର ଯେଉଁ ପ୍ଲାଷ୍ଟିକ ବୋତଲ ସେ କେତୋଟି ୟୁଜ୍ କଲେ ଏବଂ ସେଗୁଡ଼ାକ କେଉଁଠି ଦେଲେ। ଯଦି 5ଟି ଆଣିଥିଲେ, ତାଙ୍କୁ ସେଇଠି ଦେବା ପାଇଁ ପଡ଼ିବ ଖାଲି ବୋତଲ। ତେଣୁ ଇଏ ଯେଉଁ ଅଭିବର୍ଦ୍ଧନା ଜ୍ଞାପନ କରାଯାଉଛି ଏବଂ ସସ୍ମିତା ମହାନ୍ତ ମଧ୍ୟ ଉପସ୍ଥିତ ଅଛନ୍ତି, ସେ ଆମ ଏସ୍ଏସ୍ଡିର ଗର୍ବ ଏବଂ ଗୌରବ। ଆଉ ଆମର ଯେଉଁ ଶିକ୍ଷକ ପ୍ରଶ୍ୱାସ ଏବଂ ଉଚ୍ଛ୍ୱାସ ଆଜି ଉତ୍ସର୍ଗୀକୃତ ଏ ଅଞ୍ଚଳ ଭାନା ଜ୍ଞାପନ କରୁଛୁ, କରିବୁ। ଏ ତ ଯାହା କୁହାଯାଏ ଗୁଣୀଜନ ଗୁଣ ଚିରତା ମହାନ୍ତ ମଧ୍ୟ ଆମେ ସବୁକିଛି ଅଂଶ ବିଶେଷ ନେଲେ। ପିଲାମାନେ ବହୁତ ଉତ୍ସାହ ସହକାରେ ଅଛନ୍ତି। ଆମର ଏସ୍ ଏଚ୍ ଜି ମା ମାନେ ମଧ୍ୟ ପହଞ୍ଚିଲେ। ଆଜିର ବିଷୟବସ୍ତୁ ଉପରେ ଆମେ ଟିକେ ଆଲୋଚନା କରିବା। ସମସ୍ୟାଟା ହେଉଛି ପଲିଥିନ୍। କେଉଁଠି ହେଉଛି? ଆମ ଅଞ୍ଚଳରେ ପଡ଼ୁଛି, ରାସ୍ତାଘାଟରେ ପଡ଼ୁଛି, ତାପରେ ପିକନିକ୍ ସ୍ପଟ୍ ଗୁଡ଼ାକରେ ପଡ଼ୁଛି। ଲୋକଙ୍କର ଏଇଟା ସହାୟତା କେମିତି, ଲୋକ ସଚେତନ କେମିତି ହେବେ, ଆକୁ କେମିତି ଆମେ ଦୂରୀକରଣ କରି ଆମ ଅଞ୍ଚଳକୁ ପଲିଥିନ୍ ମୁକ୍ତ କରିବା। ପଲିଥିନ୍ ତ ପ୍ରାୟ ସମସ୍ତେ ବ୍ୟବହାର କରୁଛନ୍ତି। ପ୍ଲାଷ୍ଟିକ୍ର ୟୁଜ୍ ଆମେ ଜାଣିନଥିଲୁ କି ପ୍ଲାଷ୍ଟିକ୍ କ'ଣ, ଆମେ କିଛି ଜାଣିନଥିଲୁ ଆକ୍ଚୁଆଲି। ଯେତେବେଳେ ଆପଣମାନେ ଜାଣିଥିବେ, ଗୋଟେ ବ୍ରିଲିୟର୍ଡସ୍ ବୋଲି ଗୋଟେ ଗେମ୍ ଅଛି। ବ୍ରିଲିୟର୍ଡସରେ ଯେଉଁ ବଲ୍ ୟୁଜ୍ ହୁଏ, ତାହା ଆକ୍ଚୁଆଲି ହାତୀ ଦାନ୍ତରୁ ତିଆରି ହେଉଥିଲା। ମଣିଷ ଦେଖିଲା ସେ ବଲ୍ର ଉପଯୋଗ ଏତେ ପରିମାଣରେ ହେଲା ଯେ ଜଙ୍ଗଲରେ ହାତୀ ସବୁ ଲୋକ ମାରିକିନା ଦାନ୍ତରେ ତାର ବଲ୍ ତିଆରି କଲେ। ତାର ସବଷ୍ଟିଟ୍ୟୁଟ୍ କରିବା ପାଇଁ କିଛି ଗୋଟେ ଉପାୟ ସମସ୍ତେ ଖୋଜିଲେ। ତ ସେ ଉପରେ ସବୁ ଗବେଷଣା କଲା ପରେ ଗଛରୁ ସେଲୁଲୋଇଡ୍ ବୋଲି ଗୋଟେ ଜିନିଷ ବାହାରିଥିଲା। ତାକୁ ନେଇକିନା ପ୍ରଥମେ ସେଇଟା ଗୋଟେ ପ୍ଲାଷ୍ଟିକ୍ ଟାଇପ୍ର ଜିନିଷ, ତାକୁ ସେମାନେ ସବଷ୍ଟିଟ୍ୟୁଟ୍ କଲେ। ତାପରେ ପରେ ଦେଖିଲେ ସେଇଟା ବି ଉପଯୋଗୀ ହେବନି, ତାଠୁ ଆଉ କିଛି ଭଲ ଜିନିଷ ଆମେ ଖୋଜିବା, ଯାହାଦ୍ୱାରା କି ଆମେ ବିଲିୟର୍ଡସରେ ସେ ବଲ୍କୁ ୟୁଜ୍ କରିପାରିବା। ସେମିତି ଭାବି ସେମାନେ ପ୍ଲାଷ୍ଟିକ୍ର ଇନଭେନସନ୍ ଲାଗି ତତ୍ପର ହେଲେ। ତ 1844 ମସିହାରେ ପ୍ରଥମେ ପ୍ଲାଷ୍ଟିକ୍ ଆମ ପୃଥିବୀକୁ ଆସିଥିଲା, ଯାହାକି ଗୋଟେ ଜର୍ମାନ ସାଇଣ୍ଟିଷ୍ଟ ଖ୍ରୀଷ୍ଟୋଫର ସ୍କୋଏନ୍ ନାମକ ଜଣେ ବ୍ୟକ୍ତି ପ୍ରଥମେ ଇନଭେନସନ୍ କରିଥିଲେ। ତାର ମେନ୍ ଉଦ୍ଦେଶ୍ୟ ଥିଲା, ଆମେ ଯେଉଁ ସବୁ ଜିନିଷ ଡେଲି ୟୁଜ୍ କରୁଛୁ, ଯେପରିକି ଲୁହା ହଉ କି କାଠ ହଉ, ସେଗୁଡ଼ାକ ବହୁତ ଓଜନ ହେଉଥିଲା ଆଉ ସେଇଟା ସେତେ ମାନେ ଟ୍ରାନ୍ସଫରେବଲ୍ ହେଉନଥିଲା। ତ ଏମାନେ କ'ଣ କଲେ? ପ୍ଲାଷ୍ଟିକକୁ ୟୁଜ୍ କଲେ ସେଇଟା କମ୍ ୱେଟ୍, ରଷ୍ଟ ଫ୍ରି ଆଉ ସବୁ କାମରେ ୟୁଜ୍ ହେବ ବୋଲି ସେମାନଙ୍କର ଗୋଟେ ଧାରଣା ହେଲା। ଆଉ ସେଇଟା ବହୁଳ ଭାବରେ ପୃଥିବୀରେ ତାକୁ ବ୍ୟବହାର କରିପାରିବା ନା ଫିଙ୍ଗି ପାରିବା। ତ ସେସବୁ ଜିନିଷରୁ ଚିନ୍ତା କରାଗଲା, ଆମେ କେମିତି ପୃଥିବୀକୁ ପ୍ଲାଷ୍ଟିକ୍ ଫ୍ରି କରିବା। ତ ବହୁତ ବହୁତ ଗୁଡ଼ିଏ ଗବେଷଣା ପରେ ଦେଖାଗଲା ଯେ ପ୍ଲାଷ୍ଟିକ୍ ଦ୍ୱାରା ବହୁତ ଗୁଡ଼ିଏ ଡିଜିଜ୍ ବି ଆମ ଭିତରେ ସ୍ପ୍ରେଡ୍ ହେଉଛି। ମେନଲି କ୍ୟାନ୍ସର, କ୍ୟାନ୍ସର ହେଉଛି। ସେଥିଲାଗି ବହୁତ ପଶୁପକ୍ଷୀ ତାକୁ ଖାଉଛନ୍ତି, ତାକୁ ଡାଇଜେଷ୍ଟ କରିପାରୁନାହାନ୍ତି, ପେଟରେ ଅଲସର ହେଉଛି, ଅଲସର ହେଇକି ଅଲ୍ଟିମେଟଲି କ୍ୟାନ୍ସର ହେଉଛି। ତ ସେଥିଯୋଗୁଁ ଆକୁ ଧୀରେ ଧୀରେ କେମିତି ଆମ ପୃଥିବୀରୁ ପୁରା ବିଲୁପ୍ତ କରିବା, ସେଥିଲାଗି ସବୁ ଦେଶମାନେ ତତ୍ପର ହେଲେ ଏବଂ ପ୍ଲାଷ୍ଟିକକୁ କେମିତି ବର୍ଜନ କରିବା ଚାରିଆଡ଼େ ପ୍ରଚାର ପ୍ରସାର ଆରମ୍ଭ ହେଲା। ଗୋଟେ ଭିଏସ୍ଏସ୍ ପ୍ରେସିଡେଣ୍ଟ ଅଛନ୍ତି, ଲୋକାଲ ସରପଞ୍ଚ ବି ରହିବେ, ଇକୋ କ୍ଲବ୍ ଷ୍ଟାଫ୍ସ ରହିବେ, ପ୍ରିନ୍ସିପାଲ ରହିବେ, ଏମିନେଣ୍ଟ ପର୍ସନ୍ ଯିଏ ଲୋକାଲ ଏଠି ଅଛନ୍ତି, ସେମାନଙ୍କୁ ନେଇକିନା ଗୋଟେ କମିଟି କରାହେବ। ସେମାନେ ଲୋକମାନଙ୍କୁ ବୁଝେଇବେ। ବୁଝେଇକିନା ଯେତିକି ସବୁ ପିକନିକ୍ ଲାଗି ଏଠିକୁ ଲୋକ ଆସୁଛନ୍ତି, ତାଙ୍କୁ ଆୱେର୍ କରିକିନା ପ୍ଲାଷ୍ଟିକ୍ ଫ୍ରି କରିବା ଲାଗି ଚେଷ୍ଟା କରିବେ। ओना गे नहां जतो हड़ कान ध्यान दहो काग पे। आपे को तेहेन बड़ाय सावते ओड़ाग रिन आयो बाबा कोहो जहां को बाको हेज अकान उनको कोहो लई साड़िया को मा। Are नोडे अब हेज सेटर कान जहां गे संगीन दिसम करे खन जतो गे नोआ बा अब सिरफा सोड़े जम लेका सोड़े जम अखड़ा बो बनाव का बछर पुरो मिद धाव शर्मा रे नोका हेज सेटरोग कना। जतो गे उनको हो अब ताहेन खान बो उनको लई साड़िया को अब डस्टबिन धारे धारे ते बनावा कना। नोडे प्लास्टिक जिनिस को नोआ को दो गिड़ी का मेनते एने तड़ बांग चपाट गिड़ी काते ओना करे गे बो दोहया। आरहो जुदी अब दाड़िया कान खान अब पार सप्ताह रे मिद दिन समय जाम काते ओना को अब कलेक्ट काते डस्टबिन रे हबो समाव दाड़िया। ओना लगिन ते सार तिकिन नोडे किन लड़ाई दहो के जो ओना कुमुट बेटंग हा बेना बाधा ओना माध्यम ते नोडे कमी होरा तोरा ओना लगिन ते जहां हेड सेटर कान बो एसएचजी ग्रुप को उनको ना दायित्व।